ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୂର୍ତ୍ତ ବିଭାଗର ସରକାରୀ ନିର୍ବାହୀଙ୍କ ଘରେ ଭିଜିଲାନ୍ସ ରେଟ୍ ଏକକାଳୀନ ଛଅଟି ସ୍ଥାନରେ ରେଟ୍ ଜାରି ରାଜ୍ୟ ଇତିହାସର ପ୍ରଥମ ବିଜେଡ଼ି ଦଖଲରେ ସବୁ ଜିଲ୍ଲା ପରିଷଦ ଦେଶରେ ଚବିଶ ଘଣ୍ଟାରେ ଦୁଇ ହଜାର ପାଞ୍ଚଶହ ତିନି ସଂକ୍ରମିତ ଚିହ୍ନଟ ସତେଇଶ ମୃତ ରାଜ୍ୟରେ ଅଠତିରିଶ ଛୁଇଁଲା ତାପମାତ୍ରା ଛତିଶ ଡିଗ୍ରୀ ଉପରେ ଦଶ ସହର ବୁଧବାର ଏବଂ ଗୁରୁବାର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଜଗଦେବଙ୍କ ଗାଡ଼ି ଲୋକଙ୍କ ଉପରେ ମାଡ଼ିଯିବା ଘଟଣା ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି ଯୌତୁକ ପାଇଁ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିବା ସହିତ ଜିଅନ୍ତା ଗାତରେ ପୋତିଦେଲେ ସ୍ୱାମୀ ରାମ ମନ୍ଦିରରେ ସାମୁହିକ ବିଭାଗ ହାତକୁ ଦିହାତ ହେଲେ ପଚିଶ ଜୁଡ଼ି ବରକନ୍ୟା ଯବାନମାନେ କରୁଥିଲେ ସର୍ଚ୍ଚ ଅପରେସନ୍ ଫୁଟିଲା ଲ୍ୟାଣ୍ଡମାଇନ୍ ଚାଲିଗଲା ଏସ୍ଆଇଙ୍କ ଜୀବନ ମାଲକାନଗିରି ଆର୍ବିଆଇର ଅଣବ୍ୟାଙ୍କିଙ୍ଗ୍ ଫାଇନାନ୍ସ ଅର୍ଥାତ୍ ଏନ୍ବିଏଫ୍ସି କମ୍ପାନୀ ପାଇଁ କଡ଼ା ନିୟମ ଜାରି କରିଛି ଯଦି ଗାନ୍ଧୀ ପରିବାର ପାଇଁ କଂଗ୍ରେସ ଦୁର୍ବଳ ହେଉଛି ତାହେଲେ ଆମେ ସବୁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ କହିଲେ ସୋନିଆ ଗାନ୍ଧୀ କରୋନା ମହାମାରୀ ନେଇ ଖୁବ୍ ଶୀଘ୍ର ହେବା ଗୁରୁତ୍ୱପୂର୍ଣ୍ଣ ଘୋଷଣା ବିଶେଷଜ୍ଞଙ୍କ ସହ ଚର୍ଚ୍ଚା କରୁଛି ଡବ୍ଲ୍ୟୁଏଚୟୁ ଭାରତର କ୍ଷେପଣାସ୍ତ୍ର ଡିଟେକ୍ଟ କରିବାରେ ବିଫଳ ହେଲା ପାକିସ୍ତାନ ଚକମା ଦେଇ ଧ୍ୱଂସ କଲା ବିଲ୍ଡିଂ ପୁରା ୟୁକ୍ରେନ୍ରେ ଆକାଶରୁ ରୁଷିଆକୁ ଆକ୍ରମଣ ଉଣେଇଶଟି ଅଞ୍ଚଳରେ ଏୟାର ରେଡ୍ ଆଲର୍ଟ କୁଖ୍ୟାତ ଆତଙ୍କବାଦୀ ଓସ୍ମା ବିନ୍ ଲାଦେଙ୍କୁ ହତ୍ୟା କରିଥିବା ନେଭି ସିଲ୍ କମାଣ୍ଡୁ ରୁଷିଆରେ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ୟୁକ୍ରେନ୍ ଯୁଦ୍ଧ ପାଇଁ ଚୀନ୍କୁ ସାମରିକ ସହାୟତା ମାଗୁଛି ରୁଷିଆ ଚାଇନାକୁ ବାଇଡେନ୍ଙ୍କ ଧମକ ରଷିଆକୁ ସହାୟତା କଲେ ପରିଣାମ ହେବ ଭୟଙ୍କର ଭାରତୀୟ ମିସାଇଲ୍ ଜବାବ ଆମେ ବି ଦେଇପାରିଥାନ୍ତୁ କିନ୍ତୁ ସଂଯମତା ରକ୍ଷା କରିଥିଲୁ ଇମ୍ରାନ୍ ଖାନ୍ କାନାଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପାଞ୍ଚ ଭାରତୀୟ ଛାତ୍ର ମୃତ ଦୁଇ ଜଣ ଗୁରୁତର ଚୀନ୍ ଜର୍ମାନୀ ଓ ବ୍ରିଟେନ୍ରେ କରୋନାରେ ନୂଆ ଲହର ନୂଆ ଲକ୍ଡାଉନ୍ ନିୟମ ଲାଗୁ ବାଙ୍ଗାଲୋର ଟେଷ୍ଟରେ ବିପର୍ଯ୍ୟୟ ସୁରକ୍ଷା ବ୍ୟବସ୍ଥା କୋହଲିଙ୍କ ସହ ସେଲ୍ଫି ନେଲେ ପ୍ରଶଂସକ ଘୋଷଣା ହେଲା ମହିଳା କ୍ରିକେଟଙ୍କର ଦରମା ତିନୋଟି ଗ୍ରେଡ୍ରେ ବିଭକ୍ତ ହେଲା ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନରେ ମିଳିବ ବିଜୟ କେବଳ ନଅ ୱିକେଟ୍ ଦୂରରେ ଅଛି ଟିମ୍ ଇଣ୍ଡିଆ